ବିନ୍ ପଇସା ଥି ଆଉ ଦୁନିଆ ଚାଲୁଛେ କାଁ ତ ଘରୁ ବାହାରିଲେ ପହିଲା କାମ ହେଲା ଏ ଟି ଏମ୍ ଯିବାରଟା ଆଉ ତାର ପରେ ପଇସା କାଢ଼ିକରି ଯାଇଁ ଜିମା ଜିମା ତ ଆମେ ପହଞ୍ଚିଲୁ ଏଇଟା ଏ ଟି ଏମ୍ ମୁଁ ମନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ୍ ଦ ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ କେ ବାଜିଛେ ହେତେ ସକାଳର 6:30 ବାଜବାର କାଲି ବାକି ଆମେ ଘରୁ ବାହାରି ସାରିଲୁ ନ କାହିଁ ଯାଉଛୁ ଯେ ବତାଇ ସାରିଛେ କାଲିର ବ୍ଲଗରେ ମାନେ ଏତାର ଆଘର ବ୍ଲଗରେ ସମସ୍ତେ ଦେଖି ଯିଏ ଯିଏ ଦେଖିଥିବେ ଜାଣିଥିବେ ତ ଚାଲୁନ୍ କଣ୍ଟିନ୍ୟୁ ରଖୁନ୍ ବ୍ଲଗ ନୂଆ ପୁରୁଣା ଯେନ୍ମାନେ ବି ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ ଏକଲା ବୟବୁ ତ ଆଗଡ଼େ ବାକି ଶୁଆ ଶୁଇ ନି କରୁ ହେଲେ ଅଣ୍ଡି ଖାଇ ସାରିକରି ଶୁଇବୁ ନାଇଁ ଶୁଇବୁ ତ ସିଟ୍ରେ ଶୁଇବୁ ଠିକ୍ ଅଛେ ଏଡ଼ି ଶୁଇବୁ ତ ଏନ୍ତା ଶୁଇବୁ ଏନ୍ତା ଶୁଇଦେବୁ ଆଖି ବନ୍ଦ ଏନ୍ତା କରି ଶୁଇ ପଡ଼ବା ଠିକ୍ ଅଛେ ପହିଲା ଡେଷ୍ଟିନେସନ୍ ଥିଲା ଏ ଟି ଏମ୍ ଆଉ ସେକେଣ୍ଡ ଡେଷ୍ଟିନେସନ୍ ଏଇଟା ହେଲା ପେଟ୍ରୋଲ ପମ୍ପ ବୋଇଲେ କାର୍ କେ ଟିକେ ଖୁଆ ହେବା ଖାନା ଆମେ କେହି ବି କିଛି ନାଇଁ ଖାଇବାର ତାଲି କେସୁ ଖାଲି ଖାଇଛେ ଚକୋ ପାଏଟେ କାରଣ ବାପାଙ୍କ ଟେଷ୍ଟ ହେବାର ଅଛେ ସେଥିର୍ଲାଗି ସବୁ ଅଛୁ ଭୁକେ ତ ଇଟା ଦେଖୁନ୍ ସକାଳ ସକାଳ ଏନ୍ତା ଗ୍ରୀନେରୀ ଦେଖିଲେ ନା ବହୁତ ଖୁସ୍ ଲାଗ୍ସି ଆଉ ଇଟା ବନବାହାଲ ବି ଆମକୁ ଯିବାକେ ନାଇଁ ପଡ଼୍ବା ତାର ଆଗରୁ ଗୋଟେ ବାଇପାସ୍ ରାସ୍ତାଟେ ଅଛେ ମାନେ ଗାଁ ଭିତର ଭିତର ହେଇକରି ସିଆଡ଼ୁ କରିକିରି ସିଧା ବନବାହାଲର ଏଣ୍ଡରେ ଆମେ ପହଞ୍ଚି ଯିମୁ ଇଆଡ଼ୁ ଆହୁରି 3 କିଲୋମିଟର ଆମକୁ କମ୍ ପଡ଼୍ସି ରାସ୍ତା ଟିକେ ଦେର ପରେ ଆମେ ପହଞ୍ଚି ଗଲୁ ଏଇଟା ରେମ୍ପ ହେଲା ବ୍ରିଜ ଆମେ ଭାବୁଥିଲୁ ବହୁତ ପାଣି ଥିବା ବୋଲିକିରି ବାକି ପାଣିର ନାମ ନିଶାନ ନାଇଁନ ଖରା ମାସେ ଯେନ୍ତା ଟାଙ୍ଗରା ଭୂଇଁ ହେଇଥିଲା ହେନ୍ତା ଟାଙ୍ଗରା ଭୂଇଁ ଏକା ହେଇଛେ ହଁ ବର୍ଷା ପଡ଼ିଛେ ବୋଲି ଟିକେ ଗ୍ରୀନ୍ ଗ୍ରୀନ୍ ଦିଶୁଛେ ପହଞ୍ଚି ଗଲୁ ଆମେ ଏଇଟା ରେଙ୍ଗାଲି ପାକ୍ ପାକ୍ ଆଉ ଗ୍ଲାସ୍ ଟିକେ ମଇଳା ଦିଶୁଛେ କାଁ ହେଲା ଯେ ରିଜନ୍ ବତାମି ସାମ୍ନାରେ ଦେଖିପାରୁଥିବେ ବହୁତ ସାରା ବତରିକିରି ଆମେ ଏତେ କହିସୁଁ ଆପଣ କାଣା କହିସନ୍ ଯେ ବତାବେ ଆସିକରି ଗ୍ଲାସ୍ରେ ପିଟି ହେଇଦେଉଛନ୍ ଆଉ ବୋଧେ ମରିଯାଉଛନ୍ ବୋଲେ ସେମାନଙ୍କର ସେ ଛାପାଟା ରହିଯାଉଛେ ଦେଖୁନ୍ ସ୍ଲୋ କରିଛେ ବୋଲେ ଜାଣିପାରୁଥିବେ ତ ଗ୍ଲାସ୍କେ ବାର ବାର ମୋତେ ସେଥିଲାଗି ପୁଛ୍ବାକେ ପଡ଼ୁଥିଲା ବହୁତ ସାରା କେତନି କେତେ ଆଉ ମେଘଟେ ବହୁତ ବଡ଼ଟା ଉଠେଇଛେ ବାକି ବର୍ଷା ଫର୍ଷା କିଛି ହେଇନାହିଁ 6:30 ବଜେରୁ ବାହାରିଲୁ ପୁରା କରେକ୍ଟ 8.5 ଘଣ୍ଟାରେ ସମ୍ବଲପୁର ପହଞ୍ଚିଲୁ ହେତ୍କି ଏକା ଲାଗ୍ସି ଭିଡ଼ ଥିଲେ ବି ହେତ୍କି ଖାଲି ଥିଲେ ବି ହେତ୍କି ଏନ୍ତା ସେ ସୋ ପଡ଼ା ଥା ଠିକ୍ ଅଛେ ଆମେ ଯାଇସୁ ଏବେ ଦେଖସୁଁ ଟେଷ୍ଟ ଫେଷ୍ଟ ହେଲେ ମାନେ ଗଲା ପରେ ତାପରେ କର ଖାନା ପିନା ଖାଇମା ବାଟେ କାହିଁ ଅଟକି ବି ନାଇଁ ଚାହା ପାଇଁ ଲାଗି ତ ଯାଉ ଦେଖୁ ପଚରାମା ପହିଲା ତ ଇଟା ବିଲିଂ ହେଇଗଲା ଆଉ ରେଜିଷ୍ଟ୍ରେସନ୍ ହେଇଗଲା ଚାଲୁନ୍ ଏବେ ଯିମା ଫାର୍ଷ୍ଟ ଫ୍ଲୋର୍କେ ବ୍ଲଡ୍ ଟେଷ୍ଟ ଲାଗି ମାନେ ବ୍ଲଡ୍ ଦେମା ବ୍ଲଡ୍ ଦେଇସାରିଲା ବାଦ ଏତକର ଆମେ ଖାଇବି ପାର୍ମା ମୋର ଦେବାର ନାଇଁନ ବାପାଙ୍କର ଦେବାର ଅଛେ ବାକି ଫେର୍ ବି ସବୁ ଜିନିଷ ଯେହେତୁ ଆମେ ଏକା ସାଙ୍ଗେ କରସୁଁ ତ ସେଥିର୍ଲାଗି ମୁଇଁ ବି ନାଇଁ ଖାଇକିରି ଥିଲି ତ ଏଇଟା ବ୍ଲଡ୍ ଦେଇସାରିଲା ପରେ ପହଞ୍ଚି ଗଲୁ ସାମ୍ନା ହୋଟେଲ୍କେ ମୁଇଁ ପିଉଛେଁ ଚାହା ମୋର ଲାଗି ଦୋସା କହିଦେଇଛେ ଆସ୍ବା ମା ବାପା ପରଠା ତରକାରୀ ଆଣିଥିଲେ ସେଟାକେ ଖାଉଛନ୍ ତ ଆସିଗଲା ଆମର୍ ଲାଗି ଦୋସା ଦୁଇ ମାପୁ ଇଟା ଏକା ଖାଇଦେମୁ ବ୍ଲଡ୍ ସାମ୍ପଲ୍ ନେଇଗଲେ ଆଉ ମୁଇଁ ଆଉ କେସୁ ଏଟା ବସିକରି ଖାଇଲୁ ଦୋସା ମା ଘରୁ ସକାଳୁ ମା ବନେଇକି ଆଣିଥିଲେ ନହେଲେ ପରଠା କାରଣ ଆଜି ବଡ଼ ଏକାଦଶୀ ଉପାସ ଅଟକେସ୍ରେ ତ ମା ବାପା ବି ଏନ ବସିକି ଦୁଇ ଜଣ କରୁଛନ୍ ତ ବସିକରି ଖାଇଦେଲେ ଆଉ ଏଠି ଯାଉ ହେଟିଟା ବସ୍ମା ୱେଟ୍ କର୍ମା ଆହୁରି 2 ଘଣ୍ଟା 3 ଘଣ୍ଟା ଲାଗ୍ବା କେହି ନେଇ ଆଇବାର ତାଲି ପୁରା ଖାଲି ଖାଲି ଅଛେ ଆଉ ଇନ ନା ହସ୍ପିଟାଲ ସାମ୍ନାରେ ମସ୍ତ ଚାପୁଡ଼ିଆ ମିଳୁଛି ତ ସେଟା ବି 11 ବଜେ ପରେ ହିଁ ମିଳୁଥିବା ତ ସେଟା ବି ଖାଇମା ତ ଚାଲୁନ୍ ମୋର ଭିଡ଼ିଓ ଏଡ଼ିଟ୍ କର୍ମି ଏହାଦେ ମୁଇଁ ବସିକରି କାହିଁ ଯାଉଛୁ
तार मामा के बोते के धरी आनला आउ निजे घिनी जाइचे देखू कण आनबा ताके तो स्प्राइट पसंद बाकी कण आनुचे जे देखू देखो नहादे केनता गुरौचे एटा फेंटा धरी करे आसीचे बाकी टिके बेल पर फेर मोर संगे मिसी जवा मोटा से पीवा आर जे मुई ताटा पीमे न एनता अमर दुई माह पर झमेला भी चली थीसी और प्यार मोहब्बत भी चली थीसी। मोर पुअर भाषा रे अमर हे गला पोपट आउ डॉक्टर आज आसी नै हमर टेस्ट पत्र सब कर देलु न तो सात दिन भीतर जेबे आइले भी चलबा बोली कहले तो जाऊँ घर फिर मुड़कान सारी कर मोर हिसाब है तो चलन केसु डिमांड थिला कि ताके खाबार थिला पिज्जा तो तार लगे पिज्जा ऑर्डर करमी सेटा पिकअप करमा खाएमा रास्ते रे जिमा कंटिन्यू रखे तो ब्लॉग के रिलायंस पॉइंट और तार ऊपर दे डोमिनोज आम पहुँची गलु केसु रुसद जे कहले निसरे ना बेटो अच्छी रास्ता जाद तो चलन पिकअप थिला हमें नहीं करी जिमा गाड़ी रे खाएबा केसु केनता लागुचे हाँ न तो तार थिला चिकन पिज्जा आ मुई एटा मगे थिली खाना जी के आने आ देखि ने न पैकेट तो बहुत थर खाई के एटा करी गोरा न बैग फुल के खाई देली भैया गुटे टेस्ट करा तो है ना खाई सारी सारिकर अंदर हाथ चाटबारटा बहुत गंदा अभ्यास बाकी कहाँ करमी छुआ बेलु तो अच्छे आटा रही जाइए आईटा यूनिकनेस मोर हो गलान बुढ़ा मत मगला बाकी गुटे न बैट नाला आउ फेर मत यहाँ फिर देला मोटा तो चलो मैं सीधा घर पेट पड़मा कल आसला पर आर काना सीधा टायर्ड आउ रंधा बड़ा तो कल एत कि थी ना तो माँ घर उपास आम तो काम चले दिल दुई माँ को रात सीमे परोटा केसु खाला माँ बापा सीमे खाली खाइले एतक सरीगला एडिट चलीचे एहदे नुआ मुवीर आज इटा भी छाड़ी सारे न ट्रेलर जेन मैंने नाई देखी देखी दौन चाउल बरा कौशिक फिल्म प्रोडक्शन मेन्टेर ट्रेलर अच्छे केनता लगला सेटा भी बताबार नहीं भूलबे इन भी कमेंट रे बताइ देबे और सेनो भी कमेंट रे बताइ देबे और एटा मुई बाहरी पल्ली एबे केनके जाऊ छ कण जानबार लगी कालिर ब्लॉग देखबे आजिर ब्लॉग के इनो एंड करू छ रहली जुहार।